ନମସ୍କାର, ଓଡ଼ିଆ ଷ୍ଟକ୍ ପାଠଶାଳାକୁ ସ୍ୱାଗତ। ଆଜି ଆମେ ଷ୍ଟକ୍ ମାର୍କେଟର ଗୋଟେ ବହୁତ ମଜାଦାର କଥା ବୁଝିବାକୁ ଚାହୁଁଛେ। ଏ ଯେଉଁ ଚାର୍ଟ ଦେଖାଯାଉଛି, ଏହା ପ୍ରକୃତରେ କ'ଣ କହିବାକୁ ଚାହୁଁଛି? ଆସନ୍ତୁ, ଏହାର ଭିତିରି କଥାଟା ଜାଣିବା। ସାଧାରଣତଃ ଏମିତି ଗୋଟେ ଚାର୍ଟ ଦେଖିଲେ କ'ଣ ମନକୁ ଆସେ? କିଛି ଲାଲ ଗାର, କିଛି ସବୁଜ ଗାର, ବାସ୍। କିନ୍ତୁ କଥାଟା କ'ଣ ସତରେ ସେତିକି? ନା, ଆଦୌ ନୁହେଁ। ଜାଣିଛନ୍ତି, ଏହି ଚାର୍ଟର ଗୋଟେ ନିଜର ଭାଷା ଅଛି ଆଉ ଆଜି ଆମେ ସେହି ଭାଷାକୁ ହିଁ ଡିକୋଡ୍ କରିବା। ଆଉ ଏହି ଯେଉଁ ଗୁପ୍ତ ଭାଷା କଥା କୁହାଯାଉଛି, ତାର ନାଁ ହେଉଛି ପ୍ରାଇସ୍ ଆକ୍ସନ୍। ଏମିତି ଭାବନ୍ତୁ, ଏଇଟା ହେଉଛି ମାର୍କେଟର ବ୍ୟାକରଣ। ଯେମିତି ଓଡ଼ିଆ ବ୍ୟାକରଣ ଜାଣିଲେ ଆମକୁ ଭାଷାଟା ପୁରା ସଫା ସଫା ବୁଝାପଡ଼େ, ଠିକ୍ ସେମିତି ପ୍ରାଇସ୍ ଆକ୍ସନ୍ ବୁଝିଗଲେ ଚାର୍ଟ ଆମ ସହ କ'ଣ କଥା ହେଉଛି, ସବୁକିଛି ପାଣି ଭଳି ସ୍ପଷ୍ଟ ହୋଇଯିବ। ହଉ, ତେବେ ଏ ପ୍ରାଇସ୍ ଆକ୍ସନ୍ ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ବହୁତ ସରଳ କଥା। ସମୟ ସହିତ ଗୋଟେ ଷ୍ଟକ୍ର ଦାମ କେମିତି ବଦଳୁଛି, ମାନେ କେତେବେଳେ ଉପରକୁ ଯାଉଛି, କେତେବେଳେ ତଳକୁ ଆସୁଛି, ଏଇ ଯୋଉ ଚଳପ୍ରଚଳ, ଏହାକୁ ହିଁ କୁହାଯାଏ ପ୍ରାଇସ୍ ଆକ୍ସନ୍। ଆଉ ଟେକ୍ନିକାଲ ଆନାଲିସିସ୍ ଦୁନିଆରେ ଏଇଟା ହେଉଛି ଏକଦମ ପ୍ରଥମ ପାଠ। ଚାଲନ୍ତୁ, ଏବେ ସିଧା ଚାର୍ଟକୁ ଯିବା। ମନେ ଅଛି ସେ ସବୁଜ ଅଞ୍ଚଳଟା? ହଁ, ସେଇଟା ଉପରେ ଟିକେ ଫୋକସ୍ କରିବା, କାରଣ ସେଇଠି ହିଁ ଲୁଚି ରହିଛି ପ୍ରାଇସ୍ ଆକ୍ସନର ପ୍ରଥମ ଏବଂ ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ, ଯାହାକୁ କୁହାଯାଏ ସପୋର୍ଟ। ଆଚ୍ଛା, ସପୋର୍ଟ ମାନେ କ'ଣ? ସପୋର୍ଟ ହେଲା ଏମିତି ଗୋଟେ ପ୍ରାଇସ୍ ଲେଭେଲ, ଯେଉଁଠି ଦାମ ଖସୁ ଖସୁ ହଠାତ୍ ବ୍ରେକ୍ ନିଏ ଆଉ ବେଳେବେଳେ ସେଇଠୁ ପୁଣି ଉପରକୁ ଉଠିବା ଆରମ୍ଭ କରେ। କିନ୍ତୁ ଏମିତି ହୁଏ କାହିଁକି? କାରଣ ହେଲା, ସେଇ ଲେଭେଲରେ କିଣିବା ଲୋକ ବା ବାୟର୍ସ ମାନେ ବହୁତ ଷ୍ଟ୍ରଙ୍ଗ ହୋଇଯାଆନ୍ତି। ସେମାନଙ୍କୁ ଲାଗେ କି ଏ ଦାମ ଏବେ କିଣିବା ପାଇଁ ଏକଦମ ଠିକ୍। ଆଉ ଅନେକ ସମୟରେ ପୂର୍ବରୁ ବି ସେଇ ସ୍ତରରୁ ଦାମ ଉପରକୁ ଯାଇଥାଏ। ତ ଏଇଟା ଲୋକଙ୍କ ମନରେ ଗୋଟେ ସାଇକୋଲୋଜିକାଲ ବ୍ୟାରିୟର ତିଆରି କରେ ଯେ ବୋଧେ ଏହାଠୁ ଆଉ ତଳକୁ ଯିବନି। ଏହାକୁ ମନେ ରଖିବାର ସବୁଠୁ ସହଜ ଉପାୟ କ'ଣ ଜାଣିଛନ୍ତି? ଭାବିନିଅନ୍ତୁ, ସପୋର୍ଟ ହେଉଛି ଗୋଟେ ଚଟାଣ ବା ଫ୍ଲୋର୍। ଯେମିତି ଗୋଟେ ବଲ୍ ତଳକୁ ପଡ଼ିଲେ ଚଟାଣରେ ବାଡ଼େଇ ହୋଇ ପୁଣି ଉପରକୁ ଉଠେ, ଠିକ୍ ସେମିତି ଦାମ ବି ଏହି ସପୋର୍ଟ ଲେଭେଲରେ ବାଡ଼େଇ ହୋଇ ତଳକୁ ଯିବା ପାଇଁ ବହୁତ କଷ୍ଟ କରେ। ଏଇଟା ଗୋଟେ ମଜବୁତ ଚଟାଣ। ହଉ, ତେବେ ଚଟାଣ କଥା ତ ବୁଝା ପଡ଼ିଗଲା। ଏବେ ଟିକେ ଉପରକୁ ଦେଖନ୍ତୁ, ସେ ଲାଲ ଅଞ୍ଚଳଟା। ଯଦି ସପୋର୍ଟ ହେଉଛି ଚଟାଣ, ତାହେଲେ ଏ ଲାଲ ଅଞ୍ଚଳଟା କ'ଣ ହବ? ହଁ, ଏଇଟା ହିଁ ଆମକୁ ନେଇଯିବ ଆମର ଦ୍ୱିତୀୟ କନସେପ୍ଟ ପାଖକୁ, ଯାହାର ନାଁ ହେଉଛି ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ହେଉଛି, ସିଧା କହିବାକୁ ଗଲେ, ସପୋର୍ଟର ଏକଦମ ଓଲଟା। ଏଇଟା ଏମିତି ଗୋଟେ ଲେଭେଲ, ଯେଉଁଠିକୁ ଦାମ ପହଞ୍ଚିଗଲେ ତାପରେ ଆଉ ଉପରକୁ ଯିବା ପାଇଁ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଏଠି କିଏ ଷ୍ଟ୍ରଙ୍ଗ? ଏଠି ଷ୍ଟ୍ରଙ୍ଗ ହେଲେ ବିକିବା ଲୋକ ବା ସେଲର୍ସ, କାରଣ ସେମାନଙ୍କୁ ଲାଗେ କି ବସ୍, ଦାମ ବହୁତ ବଢ଼ିଗଲାଣି, ଏବେ ପ୍ରଫିଟ୍ ବୁକ୍ କରିବାର ସମୟ। ଆଉ ସପୋର୍ଟ ଭଳି ଏଠି ବି ପୂର୍ବରୁ ଦାମ ତଳକୁ ଆସିଥିବାରୁ ଏଇଟା ବି ଗୋଟେ ମାନସିକ ବାଧା ତିଆରି କରେ। ଆଉ ଏହାକୁ ମନେ ରଖିବାକୁ ହେଲେ ଆମ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଏହାକୁ ଭାବିନିଅନ୍ତୁ ଗୋଟେ ଛାତ ବା ସିଲିଂ। କେତେ ସହଜ ଦେଖନ୍ତୁ, ସପୋର୍ଟ ହେଲା ଚଟାଣ ଆଉ ରେଜିଷ୍ଟାନ୍ସ ହେଲା ଛାତ। ଦାମ ବଢ଼ି ବଢ଼ି ଯାଇ ଏଇ ଛାତରେ ବାଢ଼େଇ ହୁଏ ଆଉ ତାକୁ ଭାଙ୍ଗି ଉପରକୁ ଯିବା ପାଇଁ ସଂଘର୍ଷ କରେ। ଆସନ୍ତୁ, ଏବେ ଏ ଦୁଇଟାକୁ ସାଇଡ୍ ବାଇ ସାଇଡ୍ ରଖି ଦେଖିବା। ଗୋଟେ ପଟେ ସପୋର୍ଟ, ଯିଏ ହେଉଛି ଆମର ଚଟାଣ, ଆଉ ଏଠି କିଣିବା ଲୋକମାନେ ରାଜ କରନ୍ତି ଆଉ ଦାମ ଏହା ତଳକୁ ଯିବାକୁ ଚାହେଁନି। ଆଉ ପଟେ ରେଜିଷ୍ଟେନ୍ସ, ଯିଏ ହେଉଛି ଆମର ଛାତ। ଏଠି ବିକିବା ଲୋକଙ୍କର ଦବଦବା ଆଉ ଦାମ ଏହା ଉପରକୁ ଯିବାକୁ ସଂଘର୍ଷ କରେ। ତେବେ କ'ଣ ମନେ ରହିଲା? ଚଟାଣ ଆଉ ଛାତ, କେତେ ସିମ୍ପୁଲ ନୁହେଁ? ଠିକ୍ ଅଛି, ତେବେ ଚଟାଣ ଆଉ ଛାତର ଥିଓରି ତ ଆମେ ବୁଝିଗଲେ। କିନ୍ତୁ ପ୍ରଶ୍ନ ହେଉଛି, ଏଇଟା ଜାଣିଲେ ଆମର ଲାଭ କ'ଣ? ଜଣେ ଟ୍ରେଡର ପାଇଁ ଏଇ ଜ୍ଞାନର ପ୍ରକୃତ ବ୍ୟବହାର କ'ଣ? ଚାଲନ୍ତୁ, ଏବେ ଥିଓରିରୁ ବାହାରି ଟିକେ ପ୍ରାକ୍ଟିକାଲ କଥା ହେବା। ଦେଖନ୍ତୁ, ପ୍ରକୃତରେ ଟ୍ରେଡରମାନେ ଏହି ଲେଭେଲଗୁଡ଼ିକୁ ଗୋଟେ ରୋଡମ୍ୟାପ୍ ଭଳି ବ୍ୟବହାର କରନ୍ତି। ଯେତେବେଳେ ଦାମ ସପୋର୍ଟ ଲେଭେଲ, ମାନେ ଆମ ଚଟାଣ ପାଖକୁ ଆସେ, ସେମାନେ କିଣିବା ପାଇଁ ଏକ ଭଲ ସୁଯୋଗ ଦେଖନ୍ତି। ଆଉ ଯେତେବେଳେ ଦାମ ରେଜିଷ୍ଟାନ୍ସ ଲେଭେଲ, ମାନେ ଆମ ଛାତ ପାଖକୁ ଯାଏ, ସେତେବେଳେ ବିକିବା ପାଇଁ ବା ପ୍ରଫିଟ୍ ବାହାର କରିବା ପାଇଁ ପ୍ଲାନ୍ କରନ୍ତି। ଆଉ ହଁ, ଏଇଟା କେବଳ କିଣାବିକା ନୁହେଁ, ନିଜ ରିସ୍କକୁ କଣ୍ଟ୍ରୋଲ କରିବା ପାଇଁ ଏହା ବହୁତ ଜରୁରୀ। ଏହି ପୁରା କଥାଟାକୁ ବୁଝିବା ପାଇଁ ଗୋଟେ ବହୁତ ବଢ଼ିଆ କଥା ଅଛି। ଭାବିନିଅନ୍ତୁ, ଷ୍ଟକ୍ ଚାର୍ଟଟା ଗୋଟେ ଯୁଦ୍ଧକ୍ଷେତ୍ର। ଗୋଟେ ପଟେ ଅଛନ୍ତି ବାୟର୍ସ, ଯେଉଁମାନେ ଡିମାଣ୍ଡ ତିଆରି କରୁଛନ୍ତି, ଆଉ ଆର ପଟେ ଅଛନ୍ତି ସେଲର୍ସ, ଯେଉଁମାନେ ସପ୍ଲାଇ ଦେଉଛନ୍ତି। ଏଠି ସପୋର୍ଟ ହେଉଛି ବାୟର୍ସମାନଙ୍କର କିଲ୍ଲା ଆଉ ରେଜିଷ୍ଟାନ୍ସ ହେଉଛି ସେଲର୍ସମାନଙ୍କର ବର୍ଡର। ଏଇ ଦୁଇ ସେନା ଭିତରେ ଯେଉଁ ଟଣାଉଟରା ଚାଲେ, ସେଇଟା ହିଁ ପ୍ରାଇସ୍ର ଦିଗ ଠିକ୍ କରେ। ଆମେ ତ ଚଟାଣ ଆଉ ଛାତର ଗୋଟେ ସୀମା ଟାଣିଦେଲେ, କିନ୍ତୁ ମାର୍କେଟ କ'ଣ ସବୁବେଳେ ନିୟମ ମାନେ? ଆଦୌ ନୁହେଁ। ଟିକେ ଭାବନ୍ତୁ ତ, କ'ଣ ହବ ଯଦି ବାୟର୍ସଙ୍କର ସେନା ଏତେ ଶକ୍ତିଶାଳୀ ହୋଇଯାଏ ଯେ ସେମାନେ ସେ ଛାତକୁ ଭାଙ୍ଗି ଉପରକୁ ପଳାନ୍ତି, ବା ଯଦି ସେଲର୍ସଙ୍କର ଚାପ ଏତେ ବଢ଼ିଯାଏ ଯେ ଆମ ଚଟାଣ ହିଁ ଭୁଷୁଡ଼ି ପଡ଼େ, ସେତେବେଳେ କ'ଣ ହୁଏ? ହଁ, ସେଠୁ ହିଁ ଆରମ୍ଭ ହୁଏ ଟ୍ରେଡିଂର ଅସଲି ମଜା। କିନ୍ତୁ ସେ କାହାଣୀ ଆମେ ଆଉ ଥରକୁ Thanks for watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.